ହାଇ ସାଙ୍ଗମାନେ, ଗୁଡ଼ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ସକାଳୁ ବାହାରକୁ ବାହାରିଥିଲି ତ ଜଣେ ବିକ୍ରିବାଲା ଆସିଥିଲା, 10 ଟଙ୍କାରେ ଏଇସବୁ ବିଲାତି ସବୁ ଦେଇଦେଲେ, ଦେଇକି ଚାଲିଗଲା। ତ ସବୁ ଭଲ ହିଁ ଅଛି, ତ କିଛି ଗୁଡ଼ା ଟିକେ ନରମ ହେଇଯାଇଛି, ସେଗୁଡ଼ା ମୁଁ ବାଛି ଦେଉଛି, ସେଗୁଡ଼ା ଆଜି ଖଟା କରିବା ଆଉ। ଏଗୁଡ଼ା ନରମ ନରମ ଟିକେ ଅଛି, ଏଗୁଡ଼ା ସାଇଡ଼୍ରେ ରଖିଛି, ଏଗୁଡ଼ା ଆଜି ପାଇଁ ଖଟା ହେଇଯିବ, ବିଲାତି ଖଟା। ଆଜି ବିଲାତି ବାଲାର ବହୁତ ବିକ୍ରି ହେଇଯାଇଛି, ଶସ୍ତାରେ ଦେଉଛି, ଗୋଟେ 10 ଟଙ୍କାରେ। ଶୀଘ୍ର ଟିକେ କାମ କର, ମୁଁ କାମ ଯିବି। ତାହେଲେ ମୁଁ ଏବେ ଟିକେ ଚକୁଳି କରିଦେବି ଆଉ, ଚକୁଳି ଖାଇକି ଯିବ ଆଉ। ତାହେଲେ ମୁଁ ଯାଇ ଚକୁଳି ତ ଗୁଡ଼େଇକି ରଖିଛି, ଚୁନାଗୁଡ଼ା ଚୁନା ଇଏ କରିକି କରିଦେବି ଆଉ। ଚାଲନ୍ତୁ ଏବେ ଚକୁଳି କରିକି ଦେଖିବା। ଏଇଠି